मुख्यमंत्री अभियोग शुणाणी मुख्यमंत्री अभियोग प्रकोष्ठ में मुख्यमंत्री मोहन चरण माझी लोकों अभियोग शुणे आउ किसी समय पर अभियोग शुणाणी आरंभ हो पंजीकरण आरंभ हो दिन 9-12 मध्य पंजीकरण करेंगे लोके आउ पंजीकरण पर लोकों बेस भिड़ लगी विभिन्न विभाग अधिकारी उपस्थित में अभियोग शुणे मुख्यमंत्री एने अभियोग प्रकोष्ठ को संपूर्ण भाव में प्रस्तुत कर पंजीकरण स्थान आरंभ कर अभियोग प्रकोष्ठ संपूर्ण प्रस्तुत हो अधिकारी दायित्व में रहिबे से तालीम दि जा साधारण प्रशासन विभाग सचिव मध्य स्थिति अनुध्यान करिछंती समीक्षा परे कहिछंती प्रथमे पंजीकरण हेबा परे प्रतीक्षा कक्ष रे रहिबे साधारण अभियोगकारी तापरे क्रमांक अनुसार जणे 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 करि अभियोगर सुनानी करा जिवो मुख्यमंत्री निजे यार सुनानी करिवे अप्रीतिकर स्थिति पई अभियोग प्रकोष्ठ मध्य एक हॉस्पिटल मध्य करा जायछि जेउठी जणे डाक्टर नियोजित रहिबे आउ जरूरी स्वास्थ्य सेवा मध्य जोगाइबे अभियोग प्रकोष्ठ पई भिड़ को नजर रखी पुलिस विभाग को ट्राफिक कंट्रोल पई कुआ जायछि सेभली अभियोग प्रकोष्ठ मध्य स्वतंत्र पार्किंग व्यवस्था मध्य होइछि जेमिति लोकों कौन असुविधा न हुए सेथिपाई समस्त व्यवस्था करा जायछि भवानीपाटना मलकानगिरी 10 वर्ष रहिला परे भी आमको ट्रांसफर करना भवानीपाटना आमको देखते 4 वर्ष चाकरी अच्छी पिला शाशु होती 80 वर्ष पिला माने पाठ ठीक से पढ़ी पा ना प्रति 3 वर्ष थे ट्रांसफर 3 वर्ष भी होनी 2 वर्ष कौटी आम 2 वर्ष रही पार्न ट्रांसफर कर 14 झीर आम किसी असंगति अच्छी आम 7th पे पाईपाली से आम जो गोटे असंगति अच्छी से आम मुख्यमंत्री को पूर्व मुख्यमंत्री को पाखु कभी देखा कर पार्लुन ये मुख्यमंत्री को देखा करने आम अभियोग शुणाप 2008 जीवर किसी असंगति अच्छे से असंगति विषय भी आम मुख्यमंत्री को देखा करूँ खुशी लगुच प्रथम ये मुख्यमंत्री लोक मान देखा कर दीदी वर्ष कलाकार भत्ता कलुन किसी पाइन से आम अभियोग करें महिला मैंने सारा जीवन आम एपर्त कलाकार भत्ता टी आम आम नवीन पट्टनायक आम 4 वर्ष अप्लाई कले एपर्त पाई ना कि पुणी बर्तमान फेर अप्लाई करा जा किंतु आमर संकीर्तन मंडल की आम टे सहायता भी पाई बर्तमान आदर्श विद्यालय गर्ल्स हॉस्टल रोचु किंतु वर्तमान आमको जो जॉइनिंग करें आदर्श विद्यालय जॉइनिंग करूँ किंतु सी आमको जो मान वर्तमान किंतु केजीपी अंडर रही कहते किंतु वर्तमान आम मुख्यमंत्री को जाना चाहूँ आम आदर्श विद्यालय रोचु ना कस्तूरा गांधी विद्यालय अंडर आम चाकरी करूँ वर्तमान आम चाहूँ कि आम सालरी सर्वनिम्न ओडिशा भावुँ बोधे समस्त कम सालरी आम पाऊँ आम डिपार्टमेंट 5,800 टाँचा दरमा पाऊँ समस्या माने आमर सबुठ कम दरमा आ ड्यूटी आमर बेसी होची छुट्टी नाही आमर लोकों सरकार लोकों पर हेब सरकार ए नारा दे भारतीय जनता पार्टी सरकार राज्य में शासन करने आम मुख्यमंत्री मोहन चरण माझी आभिमुख्य देखुचे प्रथम दिन लोकों सहित मिसा लोकों निकट में पहुंचा लोक समस्या बुझापी चेष्टा कर मोहन माझी और बर्तमान मुख्यमंत्री जो भिजन रही है अर्थात मोहन चरण माझी कि प्रति लोकों समस्या से शुणापी चेष्टा करेंगे यही क्रम आज आम देखुचे अभियोग शुणाणी करेंगे मुख्यमंत्री जहां बर्तमान हजार हजार संख्यार लोक अपेक्षार अच्छा प्रति अभियोग किभली ता तो निश्चय आह्वान अजेस मल्लिक अच्छा आम स्पेशल करस्पोंडेंट आम किसी चित्र देखा कारण राज्यवासी संभवतः एमती चित्र के देखी नथिले कि मुख्यमंत्री को सीधा सड़क जावा और निजर अभियोग कह तेणु ये राज्यवासी एक नुआ कथा कहले भूल हम ना अजेस किसी चित्र देखात और आज प्रथम दिन योजना सब कौन अच्छी निश्चित भाव देखु मुख्यमंत्री जेहतु अभियोग आज शुणुंट अभियोग शुणाणी आरंभ हो मुख्यमंत्री अभियोग प्रकोष्ठ में पहुंची सारी कारण समय थिला मत 11:00 अभियोग आरंभ हो ठीक समय रे मुख्यमंत्री पहुंची अभियोग शुणाणी आरंभ कर कारण 9:00 पंजीकरण आरंभ हो 12:00 पर्यटन चलो यह समय भितर जो मैंने पंजीकरण करेंगे से मानकर अभियोग शुणाणी हम कि 11:00 जेहतु थिला मुख्यमंत्री अभियोग शुणाणी से प्रक्रिया आरंभ हो कारण भितर देखिए पंजीकरण जेहतु 9:00 आरंभ होता पंजीकरण प्रक्रिया बर्तमान देखिए पंजीकरण प्रक्रिया भी जारी रही कारण 12:00 भितर जो मैंने पंजीकरण करेंगे से अभियोग शुणाणी लोक मैंने जो मैंने पंजीकरण कर
ବସିଛନ୍ତି ବାହାରେ ତାଙ୍କ ଯେଉଁ ଅପେକ୍ଷା କରିବା ପାଇଁ ଯେଉଁଟା ବ୍ୟବସ୍ଥା କରାଯାଇଛି ସେଠି ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ଏକା ସାଙ୍ଗରେ ଦେଖିବେ 30 ଜଣ ଭଳି ଲୋକଙ୍କୁ ମଧ୍ୟ ଭିତରକୁ ଛଡ଼ାଯିବ ଏବଂ ସେଠାରେ ମଧ୍ୟ ଯେଉଁମାନେ ରହିଛନ୍ତି ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେମାନେ ମଧ୍ୟ ଅଭିଯୋଗ ମଧ୍ୟ ଶୁଣିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ କଥା ହେବେ। ଆଉ ଇଏ ଯେଉଁ ସ୍ଥାନଟି ରହିଛି ଇଏ ହେଉଛି ପଞ୍ଜୀକରଣ ସ୍ଥାନ, ଯେଉଁଠାରେ କି ଲୋକମାନେ ଦେଖିବେ ଏବେ ବି ଶହ ଶହ ସଂଖ୍ୟାରେ ଆସି ମଧ୍ୟ ପଞ୍ଜୀକରଣ ପାଇଁ ଲାଇନ୍ ଦେଇଛନ୍ତି। କାରଣ ଯେହେତୁ ଆଜି ପ୍ରଥମ ଦିନ ତେଣୁ ବେଶ୍ ଗହଳି ମଧ୍ୟ ରହିଛି। ଆଜି ଦେଖିବେ ଏଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଣୁଛନ୍ତି ଅଭିଯୋଗ ଶୁଣୁଛନ୍ତି, ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ଅଭିଯୋଗ ଶୁଣୁଛନ୍ତି। ଯେହେତୁ ନିର୍ବାଚନ ପାଇଁ ଏ ଅଭିଯୋଗ ଶୁଣାଣି ବନ୍ଦ ରହିଥିଲା ତେଣୁ ଆଜି ମଧ୍ୟ ଏ ପ୍ରକ୍ରିୟା ପୁନର୍ବାର ଆରମ୍ଭ ହୋଇଛି। ତେଣୁ ବେଶ୍ ଗହଳି ରହିଛି, ଲୋକମାନେ ବି ଆଶା କରୁଛନ୍ତି କି ସେମାନଙ୍କର ମଧ୍ୟ ସମସ୍ୟାର ମଧ୍ୟ କିଛି ସମାଧାନ ମଧ୍ୟ ହୋଇପାରିବ, କିଛି ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସୁଛନ୍ତି? ଓଡ଼ିଶା କୃଷକ ସଂଘର ରାଜ୍ୟ ସଭାପତି। କ'ଣ ସମସ୍ୟା? ଆମେ ତ ଦୀର୍ଘ 18 ବର୍ଷ ହେଲା ମାସିକ ଦରମା ପାଇଁ ଆମେ ଦୀର୍ଘ 18 ବର୍ଷ ହେଲା ଲଢ଼େଇ କରୁଥିଲୁ, କିନ୍ତୁ ସରକାର ବିଗତ ସରକାର ଆମକୁ ଗହଁ ମାରିକି ଲାଷ୍ଟରେ ଗୁହାଁ ବୁଲେଇ ଦେଲେ। ତେଣୁ ଆମେ ଆଜି ପ୍ରଥମ ଦିନରେ ମୋହନ ସରକାର ଯିଏ ବିଜେପି ସରକାର ତାଙ୍କ ପାଖକୁ ଆମେ ଆଜି ଆସୁଛୁ, ସଂଗଠନର ସମସ୍ୟା ନେଇ ଆସୁଛନ୍ତି। ଆହୁରି ମଧ୍ୟ ଦେଖିବେ କିଛି ବ୍ୟକ୍ତିଗତ ସମସ୍ୟା ନେଇ ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କର କିଛି ଘରବାଡ଼ି ସମସ୍ୟା ମଧ୍ୟ ରହିଛି, ଜମିବାଡ଼ି ସମସ୍ୟା ରହିଛି, ଏଭଳି କିଛି ସମସ୍ୟା ନେଇ ମଧ୍ୟ ଆସୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବେ ଆମେ ଯେମିତି କହୁଛେ, ଯେହେତୁ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି, 9ଟାରୁ ଆରମ୍ଭ ହୋଇଥିଲା, 12ଟା ପର୍ଯ୍ୟନ୍ତ ମଧ୍ୟ ପଞ୍ଜୀକରଣ ଚାଲିବ। ବର୍ତ୍ତମାନ ଦେଖିବେ ପ୍ରଥମେ 30 ଜଣଙ୍କୁ ଡକା ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 30 ଜଣଙ୍କୁ ମଧ୍ୟ ଡକାଯାଉଛି। ସକାଳୁ ଆପଣ ଦେଖିବେ ଯେଉଁମାନେ କି ପଞ୍ଜୀକରଣ ଲାଇନ୍ରେ ଆସି ଆଗୁଆ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ହିଁ ମଧ୍ୟ ଡକାଯାଉଛି, ପଞ୍ଜୀକରଣ ସରିବା ପରେ ସେମାନଙ୍କ ମଧ୍ୟ ଅଭିଯୋଗ ଶୁଣାଣି ପାଇଁ ମଧ୍ୟ ଡକାଯାଉଛି। ଦେଖୁଛେ ଲୋକଙ୍କ ପାଖରେ ଗଣ୍ଡା ଗଣ୍ଡା ଅଭିଯୋଗ ବା ଅଭିଯୋଗର ଲମ୍ବା ତାଲିକା, ହଜାର ହଜାର ସଂଖ୍ୟାରେ ଲୋକ ବା ଅଭିଯୋଗ କରିବା ପାଇଁ ଆସୁଛନ୍ତି। ଏବଂ ଅନ୍ୟପଟେ ଆମେ ଚିତ୍ରରେ ଦେଖୁଛେ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀ ଆସୁଥିଲେ, କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ, ବିଭିନ୍ନ ସଂଘ ବିଭିନ୍ନ ଗୋଷ୍ଠୀ ଆସିଥିବା ଆମେ ଦେଖୁଛେ। ଲଗାତାର ଭାବରେ ଅଜୟ ସାମ ସହିତ ଅଛନ୍ତି, ସେଠାକାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଭିଯୋଗ ଶୁଣାଣି ଆରମ୍ଭ କରିଛନ୍ତି, ଅର୍ଥାତ୍ ପାଖାପାଖି 30 ଜଣ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବେ ଏବଂ ସେମାନଙ୍କର ଅଭିଯୋଗ କହିବେ। ତାପରେ ସେ ଅଭିଯୋଗ ବା ଯେଉଁ ସବୁ ସମସ୍ୟା ରହିଛି ବା ଦାବି ରହିଛି ତାକୁ କେମିତି ବର୍ତ୍ତମାନର ସରକାର ପୂରଣ କରିବ ବା ମୁଖ୍ୟମନ୍ତ୍ରୀ କେମିତି ପୂରଣ କରିବେ ତାହା ତ ପରବର୍ତ୍ତୀ ସମୟର କଥା। କିନ୍ତୁ ଯେତେବେଳେ ଲୋକେ ଏଭଳି ଏକ ସୁଯୋଗ ପାଉଛନ୍ତି ବା ରାଜ୍ୟର ଜଣେ ମୁଖିଆଙ୍କୁ ସିଧାସଳଖ ନିଜର ଅଭିଯୋଗ ଦେବା ପାଇଁ ଆସିପାରୁଛନ୍ତି, ଏହାଠୁ ବୋଧେ ଆଉ ବଡ଼ କଥା କିଛି ହୋଇନପାରେ। ତେଣୁ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଅଜୟ। କିନ୍ତୁ ଏତେ ସଂଖ୍ୟକ ଲୋକ ଆସିଛନ୍ତି ଅଭିଯୋଗ ପାଇଁ, ବିଭିନ୍ନ ଗୋଷ୍ଠୀ ବିଭିନ୍ନ ଦଳ, ବା ତେଣୁ ଅନୁମାନ କରାଯାଇପାରେ ଗୋଟେ ଲମ୍ବା ପ୍ରକ୍ରିୟା, କେମିତି ସମ୍ଭବ ହେବ ଏତେ ଲୋକଙ୍କର ଅଭିଯୋଗ ଶୁଣିବା ସ୍ୱଳ୍ପ ସମୟ ଭିତରେ? ନିଶ୍ଚିତ ଭାବେ ତାହା ମଧ୍ୟ ବାସ୍ତବିକ ଗୋଟେ ଆଲୋଚନାର ବିଷୟ, ଯେହେତୁ ଏକା ସାଙ୍ଗରେ ଏତେ ସଂଖ୍ୟକ ଲୋକ ଆସିଲେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯେହେତୁ ଆଜି ପ୍ରଥମ ଦିନ ଲୋକମାନେ ମଧ୍ୟ ଶୁଣିଛନ୍ତି କି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ, ସେହି କ୍ରମରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ବିଭିନ୍ନ ସମସ୍ୟା ନେଇ ମଧ୍ୟ ଆସିଛନ୍ତି, ଆଶା ରଖୁଛନ୍ତି କି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ଶୁଣିବେ। ଯେହେତୁ ସ୍ୱଳ୍ପ ସମୟରେ ଅଭିଯୋଗ ଶୁଣାଣି ରହିଛି, ତା ଭିତରେ ହୁଏତ ସବୁ ଗ୍ରିଭାନ୍ସକୁ ମଧ୍ୟ ରଖାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସମସ୍ୟାର କିଭଳି ସମାଧାନ ହେବ ପ୍ରୟାସ ମଧ୍ୟ କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ହୁଏତ ସବୁ ସମସ୍ତଙ୍କର ସିଧାସଳଖ ଅଭିଯୋଗ ଶୁଣିବା ସମ୍ଭବପର ହେବ ନାହିଁ, ଯେତିକି ସଂଖ୍ୟକ ଲୋକ ଯାହା ଅଛନ୍ତି ଆମେ ଯାହା ମଧ୍ୟ ଅନୁମାନ କରୁଛୁ। ଯେହେତୁ ସବୁ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟ ଶାସନ ସଚିବ ରହିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ବିଭିନ୍ନ ବିଭାଗର ମଧ୍ୟ ମନ୍ତ୍ରୀ ରହିବେ ବୋଲି ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ଏବଂ ଯେହେତୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ତେଣୁ ବର୍ତ୍ତମାନ ଦେଖିବେ ଆସିଛନ୍ତି ଲୋକମାନେ, ତାଙ୍କର ଅଭିଯୋଗ ତ କହୁଛନ୍ତି, ଶୁଣାଣି ଆରମ୍ଭ ହୋଇଛି, କିଛି ଆଉ କିଛି ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସିଛନ୍ତି। ସାର୍ ଆପଣଙ୍କର ଅଭିଯୋଗ ସାର୍ କ'ଣ ରହୁଛି? ଆପଣ ଆସିଲେ ଦୀର୍ଘ ସମୟ ଧରି ଆପଣ ଅପେକ୍ଷା କରୁଥିଲେ ଆମେ ଦେଖୁଛୁ। ଜୟ ଜଗନ୍ନାଥ ଜଗଦା ଆନନ୍ଦ କନ୍ଦା ଏପଟୁ ତା ଚୁହରା ଆଇଛ ନୀଳାଞ୍ଚଳ ନିବାସ ହାଏ ଜଗନ୍ନାଥ ହାଏ ତେଣୁ ସମସ୍ୟାଟା ହେଲା ସାର୍, ବହୁତ ବଡ଼ ସମସ୍ୟା, ଜମି ଗୁଡ଼ାକର ପଟ୍ଟା ହୋଇପାରୁନି, ବାରମ୍ବାର ଅଫିସକୁ ଧାଇଁଲେ ମଧ୍ୟ ଏ ଜମି ଏ କିଛି ସମୟରେ ଅଛି ସରକାରୀ ଜମି ହୋଇଛି, କିନ୍ତୁ 1944-1940 ଆମର ଜମି କ୍ରୟ ହୋଇକରି ରହିଛି, ଆମ ନାଁରେ ବି ସେ ଇଏ ପାଚା ପଟ୍ଟା ରହିଛି, ସେ ପଇସା ବନ୍ଧା ହେଇକରି ଆସୁଛି କିନ୍ତୁ ପଟ୍ଟା ହୋଇପାରୁନି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି, ଆଶା ରଖୁଛନ୍ତି ସମସ୍ୟା ସମାଧାନ ହେବ ନିଶ୍ଚିତ। ଏ ଦୀର୍ଘ 24 ବର୍ଷ ପରେ ତ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସଦୃଶ ଆମର ଜଣେ ମୁଖ୍ୟମନ୍ତ୍ରୀ ଆଉ 2 ଜଣ ଉପମୁଖ୍ୟମନ୍ତ୍ରୀ ଆମର ଶାସନ କ୍ଷେତ୍ରକୁ ଆସିଛନ୍ତି, ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆମେ ଆମର ଗ୍ରିଭେନ୍ସ ଜଣାଇବା ପାଇଁ ଆସିଛୁ ଆଉ ଆଶା ରଖିଛୁ ଏ ନିଶ୍ଚିତ ଭାବେ ଏ କାମ ହେବ।
ଆପଣ ମାଉସୀ କ'ଣ ଆପଣଙ୍କ ସମସ୍ୟା ରହିଛି? ଆପଣ ତ ବହୁତ ସମୟ ହେଲା ଅପେକ୍ଷା କରୁଛନ୍ତି, ବସିଛନ୍ତି, ଏତେ ବୟସରେ ଆପଣ ଆସୁଛନ୍ତି, କ'ଣ ସମସ୍ୟା କ'ଣ ଆପଣଙ୍କର? ଆପଣଙ୍କର କ'ଣ ସମସ୍ୟା କ'ଣ ରହିଛି? ମାଙ୍କ ସାଙ୍ଗରେ ନେଇକି ଆସେ, ସେଠି ଆମର ଘର ହେଉଛି ଯାଜପୁର ଟାଉନ୍ ବୈଦ୍ୟରାଜପୁର ବୈଦ୍ୟନାଥ ନଗର ମ୍ୟୁନିସିପାଲିଟି, ସେଠି ଘର ଖଣ୍ଡେ ଅଛି, ଦୀର୍ଘ 40 ବର୍ଷ ଧରି ବାପାଙ୍କ ପିରିୟଡ଼ରେ ସେ ଘର ଅଛି, ତେଣୁ ସେଠି ପଟା ଫାଣ୍ଡ ମିଳେନି, ସବୁ ପ୍ରକାର ଲାଇନ୍ ବିଦ୍ୟୁତ ସଂଯୋଗ ଅଛି, ଆଉ ରାସନ କାର୍ଡ଼ ଅଛି, ମାଆଙ୍କର ଭତ୍ତା ଅଛି, କିଛି ମିଳିନି, କିଛି ମିଳିନି, ଆମେ ଜିଲ୍ଲାପାଳ ଦ୍ୱାରସ୍ଥ ହେଇଛୁ, ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ହଁ ହବ ହବ ବୋଲି କହିକିରି ଆଜି ଦୀର୍ଘ 40 ବର୍ଷ ହେଇଗଲା, କିଛି ଆଉ ହେଇପାରିଲା ନାହିଁ, ଆମେ ସେ ବିଶ୍ୱାସ ରଖିକି ଆସିଛୁ ମୁଖ୍ୟମନ୍ତ୍ରୀ ପାଖକୁ ଖଣ୍ଡେ ଘର ଢିଅ ଜାଗା ଖଣ୍ଡେ ଦେବା ପାଇଁ। ପ୍ରତିକ୍ରିୟା ବି ମୁଁ ଶୁଣୁଥିଲେ, ସମସ୍ତଙ୍କର ମଧ୍ୟ ଭିନ୍ନ ଭିନ୍ନ ସମସ୍ୟା ମଧ୍ୟ ରହିଛି, ଏଠି ଦେଖିବେ ବିଭିନ୍ନ ଚାକିରି ସର୍ତ୍ତାବଳୀ ନେଇ ମଧ୍ୟ କିଛି ଆସିଛନ୍ତି, ଚାକିରି ସମସ୍ୟା କିଛି ରହିଛି, ବ୍ୟକ୍ତିଗତ ସମସ୍ୟା ମଧ୍ୟ କିଛି ରହିଛି, ଏଭଳି ଅନେକ ସମସ୍ୟା ଧରି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ, ଯେହେତୁ ଆଜି ଅଭିଯୋଗ ଶୁଣାଣି ରହିଛି ପ୍ରଥମ ଦିନ, ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଲାଇନ୍ ଲଗିଛନ୍ତି, ସକାଳୁ ମଧ୍ୟ ଆସିଛନ୍ତି ପଞ୍ଜୀକରଣ ପାଇଁ, ସକାଳୁ ସକାଳୁ ମଧ୍ୟ ପହଞ୍ଚିଥିଲେ, ଆପଣଙ୍କର କ'ଣ ସମସ୍ୟା? ମୁଁ ସାର୍ ଦୁଇ ଜଣ ପୋଲିସ ବାଲାର ଅଭିଯୋଗ, ପୂର୍ବତନ ବିଜେଡି ସରପଞ୍ଚ ଜଣେ, ଦୁଇ ଜଣ ପୋଲିସ ବାଲା। ବ୍ୟକ୍ତିଗତ ଅଭିଯୋଗ କ'ଣ ଆପଣ? ମୋର ଜମିବାଡ଼ି ବିବାଦ, ଦୁଇ ଜଣ ପୋଲିସ କର୍ମଚାରୀ ମୋ ଜାଗାକୁ ମାଡ଼ି ବସିଛନ୍ତି, ଛାଡ଼ୁନାହାନ୍ତି, 24/5/2023 ମୋ ଡିମାରିକେସନ ହେଲା, ତାପରଠୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଦୌଡ଼ୁଛି, ପୂର୍ବ ସରକାରରେ ବହୁତ ଦୌଡ଼ୁଛି, ଡିଜି IG କଲେକ୍ଟର ଦୌଡ଼ିଲେ କେହି ମୋ କଥା ଶୁଣିଲେନି, କ'ଣ ଆଶା ରଖୁଛନ୍ତି? ଏବେ ଆସିଛି ନୂଆ ସରକାର, ଆସିଛି ଶୁଣିବେ। ବା ସମସ୍ତେ ଯେଉଁ ଅଭିଯୋଗ ନେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ସେମାନଙ୍କର ଅଭିଯୋଗ କେମିତି ଶୁଣୁଛନ୍ତି, କ'ଣ ବିଚାର କରୁଛନ୍ତି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଆମେ ଦେଖୁଛେ ଅନେକ ପ୍ରଶ୍ନବାଚୀ ରହିଛି, କିନ୍ତୁ ଏ ଗୋଟିଏ ନୂଆ ପ୍ରଥା ବା ନୂଆ ପ୍ରକ୍ରିୟା ଆମେ ରାଜ୍ୟରେ ଦେଖୁଛେ, ଖୋଦ୍ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣିବା ଯାହା କେବେ ସମ୍ଭବ ହେଉନଥିଲା, ଆଜି ସେଭଳି କିଛି ଅନୁଭବ ହେଉଛି ବା ଆମେ ସମ୍ଭବ ହେବା ଦେଖୁଛେ, ତେଣୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ, ଲୋକେ ଅଭିଯୋଗ ଦେବା ପାଇଁ ଆସିଛନ୍ତି, ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ କ୍ରମିକ ନମ୍ବର ମଧ୍ୟ ଡକାଯାଉଥିଲା, ଏବଂ କ୍ରମିକ ନମ୍ବର ଅନୁସାରେ ଯେଉଁମାନେ ଅଭିଯୋଗରେ ପଞ୍ଜୀକରଣ କରିଛନ୍ତି ବା ରେଜିଷ୍ଟର କରିଛନ୍ତି ସେମାନଙ୍କୁ ସେହି ଅନୁସାରେ ଡକାଯାଉଛି, ଏବଂ ମୋହନ ଚରଣ ମାଝି ଅନେକ ଲୋକଙ୍କୁ ସାକ୍ଷାତ କରୁଛନ୍ତି, ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଅଜେସ୍, ଏତେ ପରିମାଣର ଅଭିଯୋଗ ଶୁଣିବା, ତାକୁ କାର୍ଯ୍ୟକାରୀ କରିବା, ଏ ତ ନିଶ୍ଚୟ ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜ ହୋଇପାରେ, ତା ସହିତ ଆମେ ଦେଖୁଛେ ବା ରାଜ୍ୟର ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି, ତେଣୁ ସବୁକୁ ସଂଗଠିତ କରି ବା ବିଚାର କରିବା, ଅନେକ ଆହ୍ୱାନର ସାମ୍ନା କରିବା ପାଇଁ ପଡ଼ିବ, ସେ ଦିଗରେ କ'ଣ ଯୋଜନା କରିଛନ୍ତି ସରକାର? ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳୁ ଅନେକ ବିଭିନ୍ନ ଅଭିଯୋଗ ଆସିଛି, ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି, ତେଣୁ ଏକାଧିକ ବିଭିନ୍ନ ବିଭାଗର ମଧ୍ୟ ଅଭିଯୋଗ ମଧ୍ୟ ରହିଛି, ଏଭଳି ସ୍ଥିତିରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି, ତେଣୁ ସମସ୍ତଙ୍କୁ ବସାଇ ମଧ୍ୟ ଦେଖିବେ, ମୁଖ୍ୟମନ୍ତ୍ରୀ ଅଭିଯୋଗର ସମାଧାନ ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ଏହା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିବ, ଏତେ ସଂଖ୍ୟାରେ ଲୋକଙ୍କର ଅଭିଯୋଗ ଶୁଣିବା, ସମାଧାନ କରିବା ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ, କିନ୍ତୁ ଯେହେତୁ ସମସ୍ତଙ୍କୁ ମଧ୍ୟ ଏକାଠି ବସାଇ ମୁଖ୍ୟମନ୍ତ୍ରୀ ସମସ୍ୟା ସମାଧାନ ପାଇଁ ପ୍ରୟାସ କରୁଛନ୍ତି, କାରଣ ଯେଉଁ ବିଭାଗର ଅଭିଯୋଗ ରହିଛି ସେ ବିଭାଗର ତ୍ୱରିତ ମଧ୍ୟ ସମାଧାନ ହୋଇପାରିବ କିଭଳି, କାରଣ ବିଭାଗୀୟ ଅଧିକାରୀମାନେ ମଧ୍ୟ ଭିତରେ ରହିଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଡକରାଯାଉଛି, ତେଣୁ ସେଇଠାରେ ହିଁ ଆଲୋଚନା ହେବ, ଗ୍ରିଭାନ୍ସ ମଧ୍ୟ ଅଭିଯୋଗ ମଧ୍ୟ ରଖାଯିବ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସମାଧାନ ପାଇଁ ସେଇଠି ମଧ୍ୟ ପ୍ରୟାସ ମଧ୍ୟ କରାଯିବ, ହୁଏତ ଏହା ଗୋଟେ ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ କେତେ ଦୂର ଏହା ସମ୍ଭବ ପରେ ହେଉଛି, କାରଣ ଏତେ ସଂଖ୍ୟାରେ ଯେହେତୁ ଲୋକମାନେ ଏକା ସାଙ୍ଗରେ ଆସୁଛନ୍ତି ପ୍ରଥମ ଦିନରେ, ତେଣୁ କିଭଳି ଭାବେ ସେମାନଙ୍କୁ ବୁଝାଯାଉଛି, କିଭଳି ଭାବେ ଏଭଳି ମଧ୍ୟ ସେମାନଙ୍କର ସମସ୍ୟା ସମାଧାନ ଦିଗରେ ପ୍ରୟାସ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ନିଶ୍ଚିତ ଭାବେ ଦେଖିଲେ ଆଜି ପ୍ରଥମ ଦିନ ରହିଛି ଅଭିଯୋଗ ଶୁଣାଣି, ତେଣୁ ଲୋକଙ୍କର ଆଶା ଅନେକ ରହିଛି, ବେଶ ଆଶା ନେଇ ବିଲକୁଲ ଅଜେସ, ଏବଂ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଏ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରିବ ଏ ଅନୁଭବ ମଧ୍ୟ ଆମେ ପାଉଛେ ଏ ଚିତ୍ରରୁ, ଏବଂ ପ୍ରଥମ ଦିନର ଶୁଣାଣି କେତେ ପରିମାଣରେ ହୋଇପାରୁଛି, ଏବଂ ତା ସହିତ ମଧ୍ୟ ସରକାର ଆଜି ଗୋଟେ ନୂଆ ଅଭିଜ୍ଞତା ପାଇବେ, ହୁଏତ ପରବର୍ତ୍ତୀ ସମୟରେ ଏ ଧାରାକୁ କେମିତି ଆଗକୁ ବଢ଼ାଯିବ, କେମିତି ସମସ୍ୟାର ସମାଧାନ କରାଯିବ, ସେ ପାଇଁ ମଧ୍ୟ କିଛି ରାସ୍ତା ଖୋଲିପାରେ, ତେଣୁ ଏ ପ୍ରୟାସ ନିଶ୍ଚୟ ପ୍ରଶଂସନୀୟ କୁହାଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ।